ପ୍ରିୟର ବାପା, ମୋର ପ୍ରଣାମ ନେବେ। ମୁଁ ତୁମକୁ ଚିଠି ଲେଖି ଲେଖି ଥକିଗଲେ, ଆଉ ଲେଖିବିନି। ମନରୁ ମୋର ଧୀରେ ଧୀରେ ସବୁ ପାସରିବାକୁ ବସିଲାଣି। କେତେ ଲେଖିବି ଯେ? ତୁମେ ତ ଆଉ ଉତ୍ତରରେ ଚିଠି ବି ଦେଉନ। ବୋଉ କେମିତି ଅଛି? ମୋ କଥା ତାର ମନେ ପଡ଼ୁଛି ନା ନାହିଁ? କାହିଁ ବା ମନେ ପକାଇବ? ଆଉ ଝିଅକୁ ତ ଛାଡ଼ିଦେଲା, ଆଉ କ'ଣ ପାଇଁ ଭାବିବ ତା କଥା? ମୁଁ କିନ୍ତୁ ତୁମମାନଙ୍କୁ ସବୁଦିନ ମନେ ପକାଏ। ଜାଣିଛ, ମୁଁ ଏଠି ଜଣେ ଭଲ ସାଙ୍ଗ ପାଇଛି, ତା ନାଁ ବୁଲବୁଲ। ତାର ବି ମୋ ଭଳି କେହି ନାହିଁ। ସେ ମୋତେ ବହୁତ ଭଲ ପାଏ। ହେଲେ ବାପା, ଜାଣିଛ, ତାର ନା ମୁହଁ ଖୋଲୁନି। ସେ ପାଟି ଖୋଲି କିଛି କହିପାରେନି, ହେଲେ ମୁଁ ତା ଇସାରା ସବୁ ବୁଝିନିଏ। ସେ ମୋ ବିନା କେବେ ଖାଏନି। ମୁଁ ଯଦି କୁଆଡ଼େ ଯାଇଥିବି, ସେ ମୋତେ ହିଁ ଅପେକ୍ଷା କରିଥିବ। ମୋ ବିନା ବୋଧେ ତାର ଖାଦ୍ୟ ହଜମ ହୁଏନି। ମୋ ବୋଉ ବି ସେମିତି ଥିଲା ନା? ମୋ ବିନା ସେ ବି ଖାଇପାରୁନଥିଲା। ମୁଁ ଅଝଟ ହେଲେ ତୁମେ ଗାଳି ଦିଅ, ବୋଉ ମୋତେ କୋଳାଇ ନେଇଯାଏ ସେତେବେଳେ। ସତରେ କେତେ ସ୍ନେହୀ ସେ। ହଉ ଶୁଣ, ମୁଁ ତୁମକୁ ଚିଠି ଲେଖିବାର କାରଣ, ଆଗକୁ କୁମାର ପୂର୍ଣ୍ଣିମା ଆସୁଛି। ତୁମେ ଆଉ ବୋଉ ସାଙ୍ଗ ହେଇ ଆସିବ, ମୋ ପାଇଁ ନୂଆ ଡ୍ରେସ୍ଟେ ଆଣିବ। ଜାଣିଛ, ବୁଲବୁଲର ବି ମନ ଦୁଃଖ ହୁଏ, ହେଲେ ସେ କହିପାରେନି। ମୁଁ ତା ଆଖି ଦେଖି ସବୁ ବୁଝିନିଏ। କୁଆଁର ପୂର୍ଣ୍ଣେଇ ଜହ୍ନ ଯେତେବେଳେ ତା କୁଆଁରୀ ଜ୍ୟୋତ୍ସ୍ନାକୁ ବିଚୁରିତ କରି ପକାଏ, ବୁଲବୁଲର ଆଖିକୁ ଏତେ ଜଳକା କରିଦିଏ ଯେ ତା ଆଖିରେ ଲୁହ ଆସିଯାଏ। ମୁଁ ତା ଲୁହ ପୋଛିଦିଏ ଆଉ କୁହେ, ମୋ ବାପା ଆସିଲା ଦିନ ତୋ ପାଇଁ ବି ଗୋଟେ ନୂଆ ଡ୍ରେସ୍ ଆଣିବେ। ତା ପାଇଁ ଆଣିବ ନା ବାପା? ତୁମ ପାଖରେ ଯଦି କମ୍ ପଇସା ଥିବ, ସେଥିରେ ମୋ ପାଇଁ ଦାମୀ ଡ୍ରେସ୍ କିଣିବନି। ତା ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଆଣିବ। ସେ ବା ମୋ ବଉଳ, ମୋ ଚାନ୍ଦ। ସେ ନ ପିନ୍ଧିଲେ ମୁଁ କ'ଣ ପିନ୍ଧିପାରିବି କହୁନ? ତା ବିନା କ'ଣ ଚଉରାମୂଳେ ମୁଁ ପୂଜା କରିପାରିବି? ବୋଉ ମୋ ପାଖରେ ଥିଲେ ସେ ମୋତେ ସଜେଇ ଦେଇଥାନ୍ତା କୁକୁମରେ, ମୋ ମଥାରେ ଆଙ୍କି ଦେଇଥାନ୍ତା ବିନ୍ଦି, ଚାଙ୍ଗୁଡ଼ିରେ ମୋ ପାଇଁ ଉଖୁଡ଼ା ଦେଇଥାନ୍ତା, ମୋତେ ନୂଆ ଡ୍ରେସ୍ ପିନ୍ଧେଇ ଦେଇ କଣ୍ଢେଇ ଭଳି ସଜେଇ ଦେଇଥାନ୍ତା। ଜାଣିଛ, ତୁମେ ଆସିବ ବୋଲି ଜମା ଆସୁନ। କେତେ ଥର ହୋଇଗଲା ଯେ ଆଉ ଚିଠି ଦେବିନି। ମୁଁ ଅଭିମାନୀ ଝିଅଟି ପରା ତୁମର। ମୁଁ ଅଭିମାନ କରି ଚିଠି ନଦେଲେ ତୁମେ ଠିକ୍ ବୁଝିବ ଆଉ ଆସି ମୋତେ ଗେହ୍ଲା କରି ବୁଝେଇବ। ବାପା, ଜାଣିଛ, ମୁଁ ତୁମ ଉପରେ ରାଗି ପାରୁନି। ତୁମେ କେତେ ସ୍ନେହ କର ମୋତେ। ମୁଁ ଜାଣିଛି ତୁମ କାମ ବ୍ୟସ୍ତରେ ଆସିପାରୁନ। ବୋଉକୁ କହି ଆମ ପାଇଁ ଉଖୁଡ଼ା ଆଣିବ। ମୋତେ ଲାଗେ ଜହ୍ନର ମୁହଁଟା ଠିକ୍ ମୋ ବୋଉ ଭଳି। କୁଆଁର ପୁନେଇରେ ସେ ବି ସଜେଇ ହୋଇ ଆସେ, କେତେ ଶୁଭ୍ର, କେତେ ଶୀତଳ, ଠିକ୍ ମୋ ବୋଉ ଭଳି ନା? କାହିଁ କୁମାର ପୂର୍ଣ୍ଣିମା ହୁଏ ମୁଁ ଜାଣିନି। କେମିତି ଜାଣିବି କହୁନ? ମୋ ବୋଉ ତ ମୋତେ କିଛି ଶିଖାଇନି। ତାପରେ ଏ ଅନାଥ ଆଶ୍ରମରେ ବା କି କୁମାର ପୂର୍ଣ୍ଣିମା? ଏଠି ଜାଣିଛ, ଏଇ କିଛି ଦିନ ତଳେ ଗୋଟେ କୁନି ଝିଅଟେ ଆସିଛି, ଭାରି ସୁନ୍ଦର ସେ। ମୁଁ ତାକୁ ଗେଲ କରେ, ମୋ ବୋଉ ଯେମିତି ମୋତେ ତା ହାତରେ ଧରି ଗେଲ କରୁଥିଲା। ଜାଣିଛ ନା, ତାକୁ ବି କେହି ସେଇ ମୋ ଭଳି ଏଇ ମେଡ଼ିକାଲ ପାଖ ଡ୍ରେନରେ ଛାଡ଼ି ଦେଇ ଯାଇଥିଲା। ମୁଁ ଜାଣେ ତୁମେ ଅଭାବରେ ପଡ଼ି ମୋତେ ଛାଡ଼ି ଦେଇଥିଲ, ନହେଲେ ତୁମେ ତୁମ ଗେଲା ଝିଅକୁ କେବେ ଛାଡ଼ି ଯାଇପାରିଥାନ୍ତ? ସତରେ ବାପା, ମୁଁ କ'ଣ ଝିଅଟେ ବୋଲି ଏତେ ଅଦରକାରୀ ହୋଇଗଲି? ମୁଁ ଜାଣିଛି ତୁମେ କେବେ ବି ଏ ଖରାପ ଲୋକ ଗୁଡ଼ାଙ୍କ ଭଳିଆ ହେଇନଥିବ। ମୋତେ ଦିଦି କହୁଥିଲେ, ମୋତେ କୁଆଡ଼େ ସେ କୁମାର ପୂର୍ଣ୍ଣିମା ରାତିରେ ପାଇଥିଲେ, ସେଥିପାଇଁ ସେ ମୋ ନାଁ ଦେଇଥିଲେ ଚାନ୍ଦିନୀ। ମୋତେ ଏଇ ଶୁଭ୍ର ଜହ୍ନ ଆଲୋକରେ ଛାଡ଼ିଲା ବେଳେ ତୁମେ ମୋ ମୁହଁକୁ ଠିକ୍ ସେ ଦେଖିଥିଲ ନା ବାପା? ବାପା କ'ଣ ବୋଉ କ'ଣ ଜାଣିନି। ଦିଦି କହିଥିଲେ ଯେବେ ବାପା ବୋଉଙ୍କ କଥା ମନେ ପଡ଼ିବ, ଚିଠିଟିଏ ଲେଖି ପୋଷ୍ଟ ବାକ୍ସରେ ପକାଇ ଦେବାକୁ। ମୁଁ ଆଉ ଦେବିନି ଚିଠି। ଜାଣିଛି ନା ତୁମ ପାଖରେ ପହଞ୍ଚିବ ନା ତୁମେ କେବେ ପଢ଼ିବ। ହଉ ଶୁଣ, ଯଦି ବି ମୋ କଥା ଭାବୁଥିବ, ମୋତେ ମନେ ପକାଇ କେବେ ହଇରାଣ ହେବନି। ଭାବିବନି ତୁମ ଝିଅ ଦୁଃଖରେ ଅଛି। ମୋର କ'ଣ ହେବ ସେ ନୂଆ ଡ୍ରେସ୍? ମୋ ପାଇଁ ପରା କେହି ଜଣେ ତାଙ୍କ ପୁରୁଣା ଡ୍ରେସ୍ ଗୁଡ଼ାକ ଦେଇ ଦେଇ ଯାଇଥିଲେ। ମୁଁ ସେଇଥିରୁ ବାଛି ପିନ୍ଧି ନେବି। ଦେଖିବ, ମୁଁ ବି ଏଇ ଜହ୍ନଠୁ ସୁନ୍ଦର ଦିଶିବି। ମୋ ପାଇଁ ବ୍ୟସ୍ତ ହେବନି। ମୁଁ ବହୁତ ଖୁସିରେ ଅଛି ମୋ ଚାନ୍ଦ ବୁଲବୁଲ ସହ। ଯଦି କେବେ ମନେ ପଡ଼ିବ, ଆସିବ ପୁଣି ଗୋଟେ କୁମାର ପୂର୍ଣ୍ଣିମାରେ ମୋ ମୁହଁକୁ ଭଲକରି ଟିକେ ଦେଖିଦେଇ ଯିବ। ଇତି, ତୁମ ଅଲିଅଳି ଝିଅ ଚାନ୍ଦିନୀ।